ଖଣ୍ଡ ଖଣ୍ଡ ହୋଇ ମିଳୁଛି ଶରୀର ଅଂଶ। କଟା ହାତ ଗଣ୍ଠି ପରେ ପୋଖରୀରୁ ମିଳିଲା କଟା ମୁଣ୍ଡ ଓ କଟା ଗୋଡ଼। ସୁନ୍ଦରଗଡ଼ ଟାଉନ ଥାନା କିରେଇ ପଞ୍ଚାୟତର ନିଖୋଜ ଗାଁ ସାଥୀ ରମେଶ ସିଂହଙ୍କ ଖଣ୍ଡ ବିଖଣ୍ଡିତ ମୃତଦେହ ଉଦ୍ଧାର ହୋଇଛି। ବୁଧବାରଠାରୁ ସେ ନିଖୋଜ ଥିଲେ। ପୂର୍ବ ଶତ୍ରୁତା କାରଣରୁ ଏଭଳି ବିଭତ୍ସ୍ୟା ହତ୍ୟାକାଣ୍ଡ କରାଯାଇଥିବା ବୋଲି ଅନୁମାନ କରାଯାଉଛି। ସୁନ୍ଦରଗଡ଼ ଭବାନୀପୁର ଅଞ୍ଚଳର ଏକ ପୋଖରୀରୁ ମୃତଦେହ ଉଦ୍ଧାର ହୋଇଛି। ତେବେ ପ୍ରଥମ ମୁଣ୍ଡହୀନ ଶରୀର ଓ ହାତ ଅଗ୍ନିଶମ ହାତରେ ଲାଗିଥିଲା। କଟା ହାତ ବାଇପାସ୍ ନିକଟରୁ ଉଦ୍ଧାର ହୋଇଥିଲା ବେଳେ ଶରୀର ମୁଣ୍ଡ ଓ କଟା ଗୋଡ଼ ଭବାନୀପୁର ଗାଁ ନିକଟସ୍ଥ ଏକ ପୋଖରୀରୁ ଉଦ୍ଧାର ହୋଇଛି। ରମେଶ ପାଖାପାଖି ତିନିଟା ବେଳେ ପଞ୍ଚାୟତରୁ ଘରକୁ ଫେରି ଘରେ ବାହାରେ ଜଣେ ଯୁବକଙ୍କ ସହିତ କଥା ହୋଇଥିଲେ। ଏହାପରେ ତାଙ୍କ ସହିତ କୁଆଡ଼େ ଚାଲିଯାଇଥିଲେ। ଶେଷଥର ବଡ଼ ଭାଇଙ୍କ ସହ ରାତି 7ଟାରେ କଥା ହୋଇଥିଲେ ଓ ବିଳମ୍ବିତ ରାତିରେ ଘରକୁ ଫେରିବେ ବୋଲି କହିଥିଲେ। ଏହାପରେ ସେ ଫେରିନଥିଲେ ଓ ତାଙ୍କ ମୋବାଇଲ ବି ସୁଇଚ୍ ଅଫ୍ ଥିଲା। ସକାଳ ଯାଏ ଘରକୁ ନ ଫେରିବାରୁ ପରିବାର ଲୋକେ ଥାନାରେ ଏତଲା ଦେଇଥିଲେ। କାଲି ସନ୍ଧ୍ୟାରେ ରମେଶଙ୍କ ଖଣ୍ଡ ବିଖଣ୍ଡିତ ମୃତଦେହ ଉଦ୍ଧାର ହୋଇଛି। ପରିବାର ଲୋକେ ହତ୍ୟା ଅଭିଯୋଗ ଆଣିଛନ୍ତି। ପୋଲିସ ଘଟଣାର ତଦନ୍ତ ଜାରି ରଖିଥିବା ସୂଚନା ମିଳିଛି। ମୁଁ ତ କାଣା ହେଇଥିବା କିଛି ନି ଜାଣି, କିନ୍ତୁ ତାର ସାଥିରେ ଗଲା। ସେ ଆଗର ଦିନ ବି ତା ସହିତ ପିଇଥିଲା, ଭଜାଓରାମ ସହିତ ସେ ପିଇଥିଲା, ଆଉ କାଲି ବି ତା ସହିତ ଗଲା ଗାଡ଼ିରେ। ଗାଡ଼ି ଗଲା ପରଠୁ ଆଉ ତାର ଦେଖା ନାହିଁ କି ମୋବାଇଲ ବି ସୁଇଚ୍ ଅଫ୍। ଶତ୍ରୁତା ଥିବ ବେଲେ ତ ଏମିତି ହତ୍ୟା କରିଛନ୍। ଆଗରୁ କିଛି ନି, ତା ସହିତ ବୁଲାବୁଲି କରୁଥିଲେ। ଏଇଟା ମାନେ ଧରିଦିଅନ୍ତୁ 10 ଦିନ ଆଗରେ ସେ ଝଗଡ଼ାଟା ହେଇଥିଲା, ସେ ତାର କାରଣରେ ମଝିରେ କଥାବାର୍ତ୍ତା ନେଇ ହେଇଥିଲା, ତାର ପ୍ଲାନ୍ ଥିଲା କି କାଣା ଥିଲା। ଫେର୍ ସାଙ୍ଗରେ ଖାଇବାର ପିଇବାର ବସିଲେ ଆଉ ଏନ୍ତା ହେବା କିଏ ଜାଣିଲା, ସେ ବି ଜାଣିଲାନି, ଆରାମରେ ତାର ସଙ୍ଗେ ବୁଲିଲା। ଏଇଟା ମର୍ଡର୍ ଆଜ୍ଞା, ପୁରା ମାନେ ତାଙ୍କର ଫ୍ୟାମିଲି ଲୋକ ପୁରା ମାନେ ସମସ୍ତେ ମିଶିକିରି ପ୍ଲାନ୍ କରିକିରି ମାରିଛନ୍। ଇନଫର୍ମେସନ୍କୁ ବେସ୍ କରିକି ଆମର ଗୋଟେ ସର୍ଚ୍ଚ ପାର୍ଟି ଟିମ୍ କନଷ୍ଟିଟ୍ୟୁଟ୍ କରାହେଇଥିଲା IAC ଟାଉନ୍ PS ବିବତ୍ ପ୍ରଧାନଙ୍କ ଲିଡରସିପ୍ ଅଣ୍ଡର୍ରେ, ଯେତେବେଳେ ଗୋଟେ ପ୍ଲାଟୁନ୍ ଫୋର୍ସ ଡିପ୍ଲୟ କରାହେଇକି ଲାଇନ୍ ପ୍ୟାଟର୍ନରେ ଆମର ସର୍ଚ୍ଚ ଅପରେସନ୍ ଏଠି କଣ୍ଡକ୍ଟ କରାହେଇଥିଲା। ଆଫ୍ଟର 4 ଆୱାର୍ସ ସର୍ଚ୍ଚ ଅପରେସନ୍ ପରେ ପାଖାପାଖି ମାଆଙ୍କ ବଡ଼ିର ଅନ୍ୟ କୌଣସି ଟିକେ କିଛିଟା ପାର୍ଟ ମିଳିଛି। ଫର୍ଦର ସର୍ଚ୍ଚ ଅପରେସନ୍ ଆମର ଜାରି ଅଛି।